ଜଳର ଗୋଟିଏ ଟୋପା ଯଦି ଜଳନ୍ତା ତାବା ଉପରେ ପଡ଼େ ତେବେ ବାଷ୍ପ ହୋଇ ଉଡ଼ିଯିବ, କିନ୍ତୁ ଯଦି ଏହି ଟୋପା ପଦ୍ମଫୁଲ ଉପରେ ପଡ଼େ ତେବେ ଉଜ୍ଜଳ ମୋତି ପରି ଚମକିଯାଏ। ଯଦି କୌଣସି ମୃତ ବ୍ୟକ୍ତିଙ୍କ ମୁଖରେ ପଡ଼େ ତେବେ ଗଙ୍ଗାଜଳ ହୋଇ ମୋକ୍ଷଦାୟିନୀ ହୋଇଥାଏ। ଯଦି କୌଣସି ସର୍ପ ମୁଖରେ ପଡ଼େ ତେବେ ବିଷରେ ମିଶି ସ୍ୱୟଂ ବିଷ ହୋଇଯାଏ। ପ୍ରତ୍ୟେକ ପରିସ୍ଥିତିରେ ଜଳତତ୍ତ୍ୱର ଭୂମିକା ସମାନ ହୋଇଥାଏ। ଅନ୍ତର ହେଉଛି କେବଳ ସଙ୍ଗତିର। ସଙ୍ଗତି ଯଦି ଜଳର ନିୟତିକୁ ପରିବର୍ତ୍ତନ କରିପାରେ ତେବେ ମନୁଷ୍ୟର କାହିଁକି ନ ହେବ? ସେଥିପାଇଁ ସର୍ବଦା ଉଚିତ ସଙ୍ଗତିର ଚୟନ କର। ଯଦି ସାପକୁ ସଙ୍ଗତି କରିବ ତେବେ ହୁଏତ ଫଣା ମାରିବ, ନଚେତ୍ ସ୍ୱୟଂ ବିଷ ହୋଇଯିବ। ସଙ୍ଗତି ହିଁ ଆମ ନିୟତିର ନିର୍ଦ୍ଧାରଣ କରିଥାଏ। ନୀତି ମୋର, ନିୟତି ଆପଣଙ୍କର।